ଆସିଲାଣି ବସନ୍ତ ଆସିଲାଣି ବସନ୍ତ ପୁଣି ଧୀରେ ଧୀରେ ବହୁଛି ମଳୟ। କାହା ମନରେ ପ୍ରେମ ଜାଗୁଛି ତ କାହା ମନରେ ସ୍ମୃତିର ଆଶ୍ରୟ। କୋଇଲିର ମିଠା ସ୍ୱରରେ ଆକାଶଟା ଆଜି ଦୋହଲି ଯାଇଛି। ଆଉ ପ୍ରେମୀଙ୍କ ପାଇଁ ଏ ପୃଥିବୀଟା ସ୍ୱର୍ଗ ପରି ଦିଶୁଛି। ଗଛରୁ ପୁରୁଣା ପତ୍ର ଝଡ଼ିଲା ପରି ଦୁଃଖ ସବୁ ଝଡ଼ିଯାଇ ବସନ୍ତର ଏଇ ନୂଆ ପତ୍ର ପରି ସଭିଙ୍କ ମନରେ ହସ ଭରିଯାଉ। ହେଲେ ରୋମାନ୍ସ କଥା ଶୁଣିବାକୁ ଯେତିକି ଭଲ ଲାଗେ ବାସ୍ତବରେ ଖରା ସେତିକି ଜୋରରେ ମୁଣ୍ଡରେ ବାଜେ। କବିମାନେ କହୁଛନ୍ତି ବସନ୍ତ ରାତିରେ ନିଦ ହୁଏନି। ଆରେ ବାବା, ମଶାଙ୍କ ଗୁଣୁଗୁଣୁ ଆଉ ଗରମରେ କାହାର ବା ନିଦ ହୋଇଛି? ପ୍ରେମିକ ଭାବୁଛି ବସନ୍ତରେ ପ୍ରେମିକାକୁ ମଲ୍ଲିମାଳ ଦେବି। ପ୍ରେମିକା ଭାବୁଛି ଏଇ ଖରାରେ ସନସ୍କ୍ରିନ୍ ନା ଆଇସ୍କ୍ରିମରେ ପଇସା ସାରିବି। ଆଗେ ବସନ୍ତରେ ପ୍ରେମିକ ଚିଠି ଲିଖି ମନକୁ ଜିତୁଥିଲା। ଏବେ ଇନଷ୍ଟାଗ୍ରାମ ରିଲ୍ସରେ ଖାଲି ଡୁଏଟ୍ କରିବାର ସମୟ ବିତୁଛି ଭାଇ। ଫୁଲ ବଗିଚାରେ ପ୍ରେମ କରିବା ଏବେ ପୁରୁଣା କଥା ହେଲାଣି। ଏସି ରେଷ୍ଟୁରାଣ୍ଟରେ ବସି ସେଲ୍ଫି ଉଠେଇବା ହିଁ ଅସଲି ପ୍ରେମ ହେଲାଣି। ପ୍ରେମିକା କହୁଛି ତୁମେ ମୋ ପାଇଁ ଚାନ୍ଦ ତାରା ଛିଣ୍ଡାଇ ଆଣିବ। ପ୍ରେମିକ କହୁଛି ପାଗ ପୁରା କାଟି ଏବେ ଘରେ ଶୋଇଲେ ହିଁ ଶାନ୍ତି ମିଳିବ। ବସନ୍ତକୁ କୁହାଯାଏ ଋତୁରାଜ, ହେଲେ ସେ ପୁରା ଡ୍ରାମେବାଜ। ସକାଳେ ଶୀତ, ଦିନରେ ଖରା, ଆଉ ସନ୍ଧ୍ୟାରେ ଧୂଳିର ରାଜ। ସଜ ହୋଇ ବାହାରକୁ ଗଲେ ଝାଳରେ ମେକଅପ୍ ଧୋଇ ହୋଇଯାଉଛି। ଆଉ ରୋମାଣ୍ଟିକ ପବନ ବଦଳରେ ଖାଲି ଲୁ ବହୁଛି। ବଜାରରେ ସଜନା ଛୁଇର ଦାମ ଦେଖିଲେ ମନଟା ଶୁଖିଯାଏ। ବସନ୍ତର ସବୁ ସୌନ୍ଦର୍ଯ୍ୟ ଖାଲି ପକେଟରେ ରହିଯାଏ। ଶେଷରେ ଏତିକି କହିବି ବସନ୍ତ କେବଳ ଫୁଲ ଫୁଟିବାରେ ନୁହେଁ, ମନ ଖାଲି ହସିବାର ଋତୁ। ନା ରୋମାନ୍ସର ଚାପ ଥାଉ ନା ବିରହର କିଛି ହେତୁ। ଜୀବନଟା ଏମିତି କେତେବେଳ ଖରା ତ କେତେବେଳ ମଳୟ। ନିଜ ଭିତରର ଖୁସିକୁ ଖୋଜିବା ହିଁ ସବୁଠୁ ବଡ଼ ବିଜୟ। ବସନ୍ତ ଆସୁ କି ନ ଆସୁ ମନଟା ସବୁବେଳେ ଫଗୁଣ ହୋଇଥାଉ। ଆଉ ଏଇ ହସ କବିତାର ସଂସାରରେ ସମସ୍ତଙ୍କ ମନ ରଙ୍ଗୀନ ହୋଇଯାଉ। ଆଉ ଏଇ ହସ କବିତାର ସଂସାର